ଫ୍ରେଣ୍ଡସ୍, ନୂତନ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ରିଜନିଂର ଏଭଳି ଚାରୋଟି କୋଶ୍ଚିନ୍ ଦେଖିବା, ଯେଉଁ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ପଡ଼ୁଛି। କୋଶ୍ଚିନ୍ ନମ୍ବର 1, ଗୋଟିଏ ପିମ୍ପୁଡ଼ି 4 ମିଟର ଚାଲି ଚାଲି ଯାଏ ଏବଂ ପାଖରେ ଥିବା ବୃକ୍ଷକୁ 3 ମିଟର ଚଢ଼ିଯାଏ, ତେବେ ପିମ୍ପୁଡ଼ିଟି ମୂଳ ସ୍ଥାନରୁ କେତେ ଦୂରତାରେ ରହିଲା? ଠିକ୍ ଅଛି, 4 ମିଟର। ଏଇଠି ଦେଖନ୍ତୁ, ଗୋଟେ ପିମ୍ପୁଡ଼ି 4 ମିଟର ଚାଲିଲା ଏବଂ ତାପରେ ଗୋଟେ ବୃକ୍ଷକୁ 3 ମିଟର ଚଢ଼ିଯାଏ, 3 ମିଟର ଚଢ଼ିଗଲା। ତେବେ ପ୍ରଶ୍ନଟି ପଚାରିଛି ମୂଳ ସ୍ଥାନରୁ କେତେ ଦୂରତା, ମିନ୍ସ ଏଠୁ ଏଇଠୁ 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 ଦୂରତା ପଚାରିଛି। ଯେ ଦୁଇଟାକୁ ଏ ବି ନିଆଯାଏ ଆଉ ଏଇଠୁ ବି ସି ନିଆଯାଏ। ଏଠୁ ପଚାରିଲା ଯେଉଁ ସ୍ଥାନରୁ ଆରମ୍ଭ କଲା 4 ମିଟର ଚାଲିଲା, 4 ମିଟରରୁ 3 ମିଟର ଗୋଟେ ଗଛ ଉପରେ ଚଢ଼ିଗଲା। ଠିକ୍ ଅଛି, ତାହେଲେ ଏଠୁ ଏତେ ଦୂରଟା ପଚାରିଛି। ଠିକ୍ ଅଛି, ତ ପିଲାମାନେ ଭୁଲ କରନ୍ତି କ'ଣ ନା 4 ମିଟର ପ୍ଲସ୍ 3 ମିଟର 7 ମିଟର ଲେଖିଦିଅନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଠିକ୍ ଅଛି, ଏହାର ସୂତ୍ର କ'ଣ ହେବ ନା କର୍ଣ୍ଣ ପଚାରିଛି, କର୍ଣ୍ଣର ସୂତ୍ର କ'ଣ ଥାଏ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଅର୍କ। ଏଇଟା ହେଉଛି କର୍ଣ୍ଣର ଫର୍ମୁଲା। ତ ଏଇଟା କ'ଣ କରିବେ, 4 ମିଟରର ସ୍କୋୟାର ପ୍ଲସ୍ ପ୍ରସ୍ଥ କେତେ ଦେଇଛି 3 ର ସ୍କୋୟାର ର ରୁଟ୍ ଅର୍କ, ତାହେଲେ କେତେ ହେବ 4 ସ୍କୋୟାର କେତେ 16 ପ୍ଲସ୍ 3ର ସ୍କୋୟାର କେତେ 9 ର ସ୍କୋୟାର ଇଜିକାଲ୍ ଟୁ 16 9 25ର ସ୍କୋୟାର ଇଜିକାଲ୍ ଟୁ 5 ମିଟର। ଠିକ୍ ଅଛି, ତ ଅପସନ୍ ଭିତରୁ ଏଇଟା ହେଉଛି ଆମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 2ଟା ଦେଖିବା। ନିମ୍ନରେ ଥିବା ଶୃଙ୍ଖଳା ମଧ୍ୟରୁ ପ୍ରଶ୍ନବାଚୀ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ଲାଗିବ? ଏଠି ଦେଖନ୍ତୁ 3 5 6 12 12, ଏଠି କେଉଁ ସଂଖ୍ୟା ଲାଗିବ? Question mark 24 26। ତ ଏଠି ଆମେ ଦେଖିବା ପ୍ରଥମକୁ ଦ୍ୱିତୀୟର ସମ୍ପର୍କରେ ଯୋଡ଼ିବା। 3 2 5 5 1 6 6 6 12, ଏ ହେଉନି। ପ୍ରଥମକୁ ତୃତୀୟ ସାଙ୍ଗରେ ଯୋଡ଼ିବା, 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24। ଠିକ୍ ଅଛି, ତ ଦ୍ୱିତୀୟକୁ ଚତୁର୍ଥ ସାଙ୍ଗେ ଯୋଡ଼ିବା, 5କୁ 12 ଡିଫରେଣ୍ଟ ହେଉଛି କେତେ 7। ଏଠି କେତେ କୋଶ୍ଚିନ୍ ମାର୍କରେ ସଂଖ୍ୟା ରଖିଲେ ଯାଇକି 7 ଡିଫରେଣ୍ଟ ହେବ? ଆପଣ କହିବେ ସାର୍ 19, 19, 12ରୁ 19 ହେଉଛି 7, ଏଠି 19ରୁ 26 ହେଉଛି 7। ତାହେଲେ ଏଠି କୋଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର 19 ହେଉଛି ସଠିକ୍ ଆନ୍ସର୍। ତାହେଲେ ଏଠି ଅପସନ୍ ଭିତରୁ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଓଡ଼ିଆରେ ଏଥିପାଇଁ ନେଇକି ଆସିଛି ଯେ କି ଆପଣ ଓଡ଼ିଆରେ ଫଣ୍ଡାମେଣ୍ଟାଲ୍ ଠିକ୍ସେ ଆପଣଙ୍କ ହେଇଗଲେ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍ ଯେକୌଣସି ଲାଙ୍ଗୁଏଜରେ ଆପଣଙ୍କର ଯଦି କୋଶ୍ଚିନ୍ ପଡ଼ିବ ଏକ୍ଜାମ୍ରେ ଆପଣ ତାକୁ ସଠିକ୍ ଭାବରେ କରିପାରିବେ। ତ ଭିଡ଼ିଓଟିକୁ ଅଧିକ ଅଧିକ ଲାଇକ୍ସ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ପିଲାମାନେ ବି ଏଥିରୁ କିଛି ଶିଖିପାରିବେ ଏବଂ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିବ ସବୁ ଭଲ ଭାବରେ କରିପାରିବେ। 3 ନମ୍ବର କୋଶ୍ଚିନ୍ ଦେଖିବା। ଯଦି 29 ଜାନୁଆରୀ 2015 ବୁଧବାର ହୁଏ, ତେବେ 2 ମାର୍ଚ୍ଚ 2015 କେଉଁ ବାର ହେବ? ଏହାର ସଠିକ୍ ହେଉଛି ଆପଣଙ୍କର 29 ଜାନୁଆରୀ। 29 ଜାନୁଆରୀଟା ଆପଣଙ୍କର କେତେ ଦିନ ସାର୍? ଆପଣ କହିବେ ସାର୍ ଏଇଟା 29 ଜାନୁଆରୀ ଆପଣଙ୍କର ହେଉଛି 31 ଦିନିଆ। ଠିକ୍ ଅଛି, ତ 31ରୁ 29 ଆପଣ ଫେଡ଼ିଦେବେ, ତାହେଲେ କେତେ ଦିନ ହେଉଛି? 2 ଦିନ। ଠିକ୍ ଅଛି, ଆଚ୍ଛା ଜାନୁଆରୀରୁ ମାର୍ଚ୍ଚ ଭିତରେ କେଉଁ ମାସଟା ରହୁଛି? ଆପଣ କହିବେ ଫେବୃଆରୀ। ଆଚ୍ଛା, ଫେବୃଆରୀଟା ଆମର କେତେ ଦିନିଆ ରୁହେ? ଆପଣ କହିବେ ସାର୍, ଗୋଟେ ରହୁଛି 28 ଦିନିଆ ରୁହେ, ଗୋଟେ 29 ଦିନିଆ ରୁହେ। ବୁଝିହେଲା ତ? ଆପଣ ଜାଣିବେ କେମିତି କେଉଁ ବର୍ଷ ଫେବୃଆରୀଟା କେତେ ଦିନିଆ ରୁହେ, 28 ରୁହେ କି 29 ଦିନିଆ ରୁହେ? ଏଇଠି ଗୋଟେ କଥା ଆପଣ ସବୁବେଳେ ମୁଣ୍ଡ ଭିତରେ ରଖିଥିବେ। ଆମର ଗୋଟେ ଅଧିବର୍ଷ ଥାଏ। ଅଧିବର୍ଷ କ'ଣ ନା ଯେଉଁ ବର୍ଷ 4 ଦ୍ୱାରା ଭାଗ ହେଇପାରିବ। ଏଇଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, 2015ଟା 4 ଦ୍ୱାରା ଭାଗ ହେଇପାରୁଛି? ଆପଣ କହିବେ ନାଇଁ, ହେଇପାରୁନି। ମନେ ରଖିଥିବେ, ଯେଉଁଟା 4 ଦ୍ୱାରା ଭାଗ ହେଇପାରେ ନାହିଁ, ତ ସେଇଟା ହେଉଛି ଫେବୃଆରୀ 28 ଦିନିଆ। ଆଉ ଯେଉଁ ଜିନିଷଟା, ଯେଉଁ ବର୍ଷଟା ଆପଣଙ୍କୁ 4 ଦ୍ୱାରା ଭାଗ ହେଇଯାଏ, ସେଇଟା ହେଉଛି 29 ଦିନିଆ। ଆପଣ କହିବେ ସାର୍, 2016ଟା କ'ଣ 4 ଦ୍ୱାରା ଭାଗ ହେଇଯାଏ? ହଁ, 4 ଦ୍ୱାରା ଭାଗ ହେଇଯାଏ। ତାହେଲେ ସେଇଟା କେଉଁ କେତେ ଦିନିଆ ହେବ ଫେବୃଆରୀ ମାସଟା ନା 29 ଦିନିଆ ହେବ। ତ ଆମେ ଏଇଟାକୁ ନେବା 28 ଦିନିଆ, ଯେହେତୁ ଏଇଟା 4 ଦ୍ୱାରା ଭାଗ ହେଇପାରେନି। ଏଠି ଲେଖିଦେବା 28। ଆଚ୍ଛା, ଫେବୃଆରୀ ଗଲା, ପୁଣି ମାର୍ଚ୍ଚ। ମାର୍ଚ୍ଚ କେତେ ଦିନ ଦେଇ, କେତେ ତାରିଖ ଦେଇଛି? 2। ଯେତିକି ଦେଇଛି ସେତିକି ଆପଣ ଏଠି ଲେଖିଦେବେ। ଠିକ୍ ଅଛି, ୟାକୁ ଯୋଡ଼ିଦେବେ। 8, 2 10, 2 12, 2 ରଖିଦେବେ, 2 3 ହେଉଛି 32। ଠିକ୍ ଅଛି। ସିଏ ପଚାରିଛି, ଯେହେତୁ 12 ପଚାରିଛି, ଆପଣ ଆକୁ କ'ଣ କରିବେ ନା 7 ଦ୍ୱାରା ଭାଗ କରିଦେବେ। 7 ଦ୍ୱାରା କେତେ ହେବ? 7 ଚଉ 28, 4। ଆମର ଭାଗ ଶେଷର ସହ ମତଲବ ଅଛି। ଠିକ୍ ଅଛି। ତ ଯେଉଁ ବାର ଏଠି ଦେଇଛି ବୁଧବାର, ସେଇ ବାରରୁ ଆପଣ 4 ଦିନ କାଉଣ୍ଟ କରିବେ। ଠିକ୍ ଅଛି। 1, 2, 3, 4। ବୁଧବାର ଦେଇଛି ନା, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଠିକ୍ ଅଛି। ତ ଅପସନ୍ ଭିତରୁ ଆମର ଡିଟା ହେଉଛି ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ ଏବଂ ବେଲ୍ ଘଣ୍ଟିଟି ଆପଣ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରେ ଥିବା ଶୃଙ୍ଖଳାରେ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଇଏ ଗୋଟେ ନମ୍ବର ଦେଇଛି, ଇଏ ନମ୍ବର ଦେଇଛି, ଇଏ ନମ୍ବର ଦେଇ, ଇଏ ତା ପର ନମ୍ବରଟା କ'ଣ ହେବ ବୋଲି ପଚାରିଛି। ଆପଣ ଲକ୍ଷ୍ୟ କରନ୍ତୁ, ଏ ଯେଉଁ 5 8 9 6 5 4 2 3 7 ଦେଇଛି, ୟା ସହିତ ଯେତେବେଳେ ଆପଣ ସମ୍ପର୍କ ଯୋଡ଼ିବେ, ଏଠି କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି ନା ସାର୍, ଆମେ ଲକ୍ଷ୍ୟ କରୁଛୁ ଯେ ଏହାର ବାମ ପଟ ସଂଖ୍ୟାଟି ନାହିଁ ଏବଂ ସମସ୍ତ ସଂଖ୍ୟା ଲେଖାଯାଇଛି, ତାପର ସଂଖ୍ୟା ଗୁଡ଼ା ସବୁ ଲେଖାଯାଇଛି। ଦେଖନ୍ତୁ, ବାମ ପଟ ସଂଖ୍ୟାଟାକୁ ଏଠି ଡିଲିଟ୍ କରିଦିଆଯାଇଛି। 8 9 6 5 4 2 3 7 ଲେଖାଯାଇଛି। ଆ ସହିତ ସମ୍ପର୍କ ବୁଝିପାରିଲେ ତ? ଏଇ ସଂଖ୍ୟାକୁ ଏ ସଂଖ୍ୟା ସହିତ ଯେତେବେଳେ ଆପଣ ସମ୍ପର୍କ ଯୋଡ଼ିବା, ଆପଣ ଏଠି କ'ଣ ଲକ୍ଷ୍ୟ କରୁଛନ୍ତି ନା ଆମେ ଲକ୍ଷ୍ୟ କରୁଛୁ ସାର୍, ଆର ଡାହାଣ ପଟ ଗୋଟେ ସଂଖ୍ୟା ଛାଡ଼ିକି ତାର ବାମ ପଟେ ଯେଉଁ ସବୁ ସଂଖ୍ୟା ଅଛି, ଇଏ ଲେଖାଯାଇଛି। ଆପଣ କହିବେ ସାର୍, ଏଠି 7କୁ ଡିଲିଟ୍ କରିଦିଆଯାଇଛି ଏବଂ ଆଉ ସମସ୍ତ ସଂଖ୍ୟା ଏଠି ଲେଖାଯାଇଛି। ତ ଆମେ ଏଠି କ'ଣ ମାର୍କ କଲେ ନା ପ୍ରଥମରୁ ଗୋଟେ ସଂଖ୍ୟା ଛାଡ଼ି ଲେଖାଗଲା, ଦ୍ୱିତୀୟ ପ୍ରକ୍ରିୟାରେ ଶେଷ ସଂଖ୍ୟାଟାକୁ ଛାଡ଼ିକି ଏତିକି ସମସ୍ତ ଲେଖାଗଲା। ଯେତେବେଳେ ୟାକୁ ଆ ସହିତ ଆମେ ସମ୍ପର୍କ ଯୋଡ଼ିବା, ତ ଯେହେତୁ ପ୍ରଥମଟା କଟାଗଲା, ଏଠି ଦ୍ୱିତୀୟରେ ଲାଷ୍ଟଟା କଟାଗଲା, ପୁଣି ଏଇଟା କ'ଣ ହେବ ନା ପ୍ରଥମଟା କଟିବ, 8ଟା ଏଠି କଟିବ, ଆଉ ତାପରେ ସମସ୍ତ ସଂଖ୍ୟା ଏଠି ଲେଖା ହେଲା। ଯେତେବେଳେ ଏଇଟା କୋଶ୍ଚିନ୍ ପଚାରି ଏଇଟା କ'ଣ ହେବ, ୟାକୁ ଆ ସହିତ ସମ୍ପର୍କ କ'ଣ ହେବ? ତାହେଲେ ଆମର ଶେଷ ସଂଖ୍ୟାଟା କଟିବ, ମିନ୍ସ ଏଇ ସଂଖ୍ୟାଟା କଟିବ ଆମର। ବୁଝିହେଲା? ଏଇ ସଂଖ୍ୟାଟା କଟିବ। ତାହେଲେ କ'ଣ ଲେଖା ହେବ ଏଠି? 9 6 5 4 2। ତାହେଲେ କେଉଁ ଅପସନ୍ଟା ଆମର ସଠିକ୍ ଉତ୍ତର? 9 6 5 4 2, option number C ହେଉଛି ଆମର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଏଇ ଯାଦୁଇ ଟ୍ରିକ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଏତିକିରେ। ଆଉ ନେକ୍ସଟ ଆଗାମୀ ଭିଡ଼ିଓରେ ମୁଁ ଆଉ ଭଲ ଭଲ ଟ୍ରିକ୍ ନେଇ ଆସିବି। ଯଦି ଆଉ କୌଣସି ଆପଣଙ୍କର କୋଶ୍ଚିନ୍ ଡାଉଟ୍ ଅଛି କିମ୍ବା ଆଉ କୌଣସି ଟପିକ୍ ଉପରେ ଆପଣ ଯଦି କହିବେ ଭିଡ଼ିଓ ନେଇକି ଆସିବା ପାଇଁ, ତ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ଚେଷ୍ଟା କରିବି ଆଠରୁ ଭଲ ଭଲ ଟ୍ରିକ୍ ମୁଁ ଆପଣଙ୍କୁ ନେଇ ଆସିବି, ଯାହାଦ୍ୱାରା ଆପଣ ଏକ୍ଜାମ୍ ଇଜିଲି କ୍ରାକ୍ କରିପାରିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।